ମୁଁ ଶ୍ରୀ କୈଳାସ ଚନ୍ଦ୍ର ଦାସ ପ୍ରିନ୍ସିପାଲ ଗୋବିନ୍ଦପୁର କଲେଜ। ଆମର ଡିସେମ୍ବର 2021 ଯୋଉ ନାକ ପିରିୟଡ ଆସିଥିଲା ତାର ଫଳାଫଳ ଜାନୁଆରୀ 2 ନବବର୍ଷରେ ଆମକୁ ପ୍ରଦାନ କରିଛି। ଯୋଉ ଯାହା ପ୍ରଦାନ କରାଯାଇଛି ତା ହେଉଛି B ଗ୍ରେଡ। ନାକର ମାନ୍ୟତା ହେଉଛି B ଗ୍ରେଡ। ତାର ସଫଳତା ପାଇଁ ଆମର ଯୋଉ ସଫଳତା ପାଇଁ ଆଜି ଆମର ମହାବିଦ୍ୟାଳୟ ଉତ୍ସବ ମୁଖର ପାଳନ କରୁଥିଲା। ଆଗରୁ ତ ଭବିଷ୍ୟତ ତ ଆମର ଯୋଉ ତ୍ୱରାନ୍ୱିତ କରାଗଲା କାର୍ଯ୍ୟକ୍ରମ ଗୁଡ଼ିକ ଭବିଷ୍ୟତରେ ତା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପର୍ଯ୍ୟାୟ ଭାବରେ କରାଯାଇ ତା ସଫଳ କରାଯିବ। ତାର ସଫଳତା ପାଇଁ ଆମର ସମସ୍ତ ଅଧ୍ୟାପକ ବନ୍ଧୁ ସ୍ତରୀୟ ଛାତ୍ରଛାତ୍ରୀ ଏବଂ ମୋର କର୍ମଚାରୀ ମାନଙ୍କର ପ୍ରଗାଢ଼ ଉଦ୍ୟମ ମାଧ୍ୟମରେ ଆମେ ଆଜି ଶେଷରେ ପହଞ୍ଚି ପାରିବୁ। ନାଇଁ ଏ ଚେଷ୍ଟାଟା ଆମେ ଯୋଉ B ଗ୍ରେଡ ପାଇଛୁ ପରବର୍ତ୍ତୀ ସମୟରେ ଆମେ ଅକ୍ଳାନ୍ତ ପରିଶ୍ରମ କରିବା ଯାହାକି ଆମେ A ଗ୍ରେଡ ଲାଭ କରିବା। ଯୋଉ ପ୍ରଥମ ଲକ୍ଷ୍ୟ ଥିଲା ପ୍ରତ୍ୟେକ ବାହ୍ୟ ବସ୍ତୁ ସ୍ଥିର, ଯେତେବେଳେ ଆମେ ବାହ୍ୟ ବଳ ପ୍ରୟୋଗ ନ କରିବା ସେ ବସ୍ତୁଟି ଗୋଟିଏ ସ୍ଥାନରୁ ଅନ୍ୟକୁ ଯେମିତି ଯାଇ ନ ପାରିବ ସେଇ କାର୍ଯ୍ୟଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନୂତନ ବର୍ଷରେ ପ୍ରତିଜ୍ଞାବଦ୍ଧ। ମଙ୍ଗରାଜ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଦେବଗଣ ସେବକ। ଦୀର୍ଘ ଦିନ ହେଲା ଦେଖୁଛି ଆପଣଙ୍କର କଲେଜ ପ୍ରତି ଗୋଟେ ଅନୁଦାନ ମାନେ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ହବା ଆଜି ସ୍ୱତଃପ୍ରବୃତ୍ତ ଭାବରେ B ଗ୍ରେଡ କଲେଜ ପାଇଛି କେମିତି ଲାଗୁଛି ଆଉ ଉଚ୍ଚ ମୁଖ କେମିତି ଆସୁଛି? ସବୁ ସେ ଲୀଳାମାନଙ୍କ ଆଶୀର୍ବାଦ। ଆମେ ନିମିତ୍ତ ମାତ୍ର, ଆମେ କେବଳ ସହଯୋଗ ହାତ ବଢେଇଥିଲୁ ଏବଂ ଫଳ ତାର ପ୍ରଭୁ ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଏ କଲେଜ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ। ଏତେ ଭିତରେ ଥାଇ ମଧ୍ୟ କଲେଜଟି ଗ୍ରାମୀଣ ଏରିଆରେ ଏତେ ସୁନ୍ଦର ଭାବରେ ମାନେ ଗଢି ତୋଳିଛନ୍ତି। ସମସ୍ତ ପ୍ରକାର ସବଜେକ୍ଟ ଅଛି, PG ଅଛି ଏବଂ ମୁଁ ପ୍ରଭୁଙ୍କୁ ଏତିକି ନିବେଦନ କରିବି ଏ କଲେଜର ଆହୁରି ଉତ୍ତରୋତ୍ତର ଉନ୍ନତି। ମୁଁ ସମ୍ପୂର୍ଣ୍ଣ ପଦକ୍ଷେପ କଥା ଏକମତ। ଯଦି ବର୍ତ୍ତମାନଠୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମନୋଯୋଗ ଦିଅନ୍ତି ଆର୍ଥକ ଏ କଲେଜ A ଗ୍ରେଡ ପାଇବ ଏଇଟା ମୁଁ ସମ୍ପୂର୍ଣ୍ଣ ନିର୍ଭର ପ୍ରତିଶ୍ରୁତି ଦଉଛି ଏବଂ ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ କଲେଜ ନେକ୍ସଟ ଆକ୍ରିଡିସନ A ଗ୍ରେଡ ପାଉ। ଗୋବିନ୍ଦପୁର କଲେଜ ଆଜି ଆମ ପାଇଁ ବହୁତ ଗୌରବର ଦିନ, ଗର୍ବର ଦିନ। ଦୀର୍ଘ 34 ବର୍ଷ ପରେ ଆଜି ଆମେ ନ୍ୟାକର B ଗ୍ରେଡ ମାନ୍ୟତା ପାଇଛୁ, ଯାହା କଲେଜ ପାଇଁ ଗୋଟିଏ ବଡ ଉପଲବ୍ଧି। କେବଳ କଲେଜ ପାଇଁ ବଡ ଉପଲବ୍ଧି ନୁହଁ, ଏହାର ଯୋଉମାନେ ଷ୍ଟେକ୍ ହୋଲ୍ଡର୍ସ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା IQAC ଏବଂ ଅଞ୍ଚଳବାସୀଙ୍କ ପାଇଁ ଏ ମଧ୍ୟ ଗୋଟିଏ ସବୁଠାରୁ ବଡ ଉପଲବ୍ଧି। ଆଜି ଆମେ ଶିକ୍ଷା କ୍ଷେତ୍ରରେ ବିଶେଷ କରି ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଏ କଲେଜକୁ ମାନ୍ୟତା ମିଳିଛି, ବହୁତ ବଡ କଥା। ସେ ମାନ୍ୟତା କିଭଳି ଭାବରେ ଆଗକୁ ଆମେ ଆହୁରି ବଜାୟ ରଖିବୁ, ଏ ଉଚ୍ଚ ଶିକ୍ଷା କ୍ଷେତ୍ରରେ କେବଳ ଶୈକ୍ଷିକ ବାତାବରଣ ଏବଂ ଗୁଣାତ୍ମକ ଶିକ୍ଷାକୁ ଆହୁରି ବେଶୀ ଆମେ ପ୍ରାଧାନ୍ୟତା ଦେବୁ ଏବଂ ପିଲାମାନଙ୍କର ମୂଳ ଲକ୍ଷ୍ୟକୁ ପହଞ୍ଚାଇ ପାରିବୁ, ତାହା ଆଜି ଆମ ପାଇଁ ଗୋଟେ ବଡ ଆହ୍ୱାନ। ଏ ଶ୍ରେୟଟା ମୁଁ ସର୍ବପ୍ରଥମେ ନିଶ୍ଚିତ ଭାବରେ ଆମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ଦେବି, ତାପରେ ତାଙ୍କ ସଂସ୍ଥା NAAC ନ୍ୟାସନାଲ ଆକ୍ରେଡିଟେସନ ଆଣ୍ଡ ଆସେସମେଣ୍ଟ କାଉନସିଲ ବେଙ୍ଗାଲୁରୁକୁ ଦେବି ଏବଂ ଯୋଉ ପିଅର ଟିମ୍ର ମେମ୍ବର 3 ଜଣ ଆସିଥିଲେ କେ ସାବୁପୁଟାନ, ରୋକେନ୍ଦ୍ର ସିଂ ଏବଂ ମାନନୀୟ ଶ୍ରୀ ସୁଭାଷ ଭରାଙ୍ଗୀ, ଯୋଉ ଟିମ୍ର ମେମ୍ବର ମାନେ ଆସିଥିଲେ ତାକୁ ତନ୍ନ କରି ପରୀକ୍ଷା କରି ଆଜି ଯୋଉ ମାନ୍ୟତା ଦେଇଛନ୍ତି ତା ଆମ ପାଇଁ ସର୍ବୋତ୍କୃଷ୍ଟ ମାନ୍ୟତା। ପ୍ରଥମ ସାଇକେଲରେ ଗୋଟେ ଇତିହାସ ରଚନା କରିଛୁ ଆମେ ଯେ ଭଳି ଗୋଟିଏ ନିହାତି ସମ୍ମାନଜନକ ଗ୍ରେଡ ଆମକୁ ମିଳିଛି। ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ ଆମର ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ଏବଂ ସ୍ଥାନୀୟ ସାଂସଦ ମହୋଦୟଙ୍କୁ। ସେ ମଧ୍ୟ ଅନେକ ସହଯୋଗ କରିଛନ୍ତି। ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, କୃତଜ୍ଞତା ଦଉଛୁ। ଉତ୍କଳ ୟୁନିଭର୍ସିଟି କିଛି ଆମକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଛି। ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଆମକୁ ମଧ୍ୟ ସେ ସହଯୋଗ ଯୋଗାଇଛନ୍ତି। ତେଣୁ ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମାନେ ମଧ୍ୟ ଏଥିରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। IQAC ଏବଂ ପ୍ରିନ୍ସିପାଲ ମହୋଦୟ ମଧ୍ୟ
अनेक कष्ट स्वीकार कर उपलब्धि योगदान थिबारु आमे समस्त पाखे कृतज्ञता जनाऊँ आपण मानक बेसी आमे धन्यवाद दौचु आपण मानकर सहयोग मध्य किसी कम नथिला जोथि आज गोविंदपुर महाविद्यालय न्याक टीम रे न्याक आपणकर मान्यता रे बी ग्रेड उपलब्धि पाई ये आह्वान को आम स्वीकार कर समस्त को धन्यवाद दौचु आगु को जय यात्रा को आहरी सुदृढ़ कर आगू जावाई निष्पत्ति धन्यवाद।